କରୋନା କଟକଣା ପାଇଁ ଫିକା ପଡ଼ିଲା ଏଥର ଶ୍ରୀରାମ ନବମୀ। କରୋନା କଟକଣା ପାଇଁ ମନ୍ଦିରରେ ଦର୍ଶନ ବନ୍ଦ କରାଯାଇଥିବାରୁ ଘରେ ରହି ଭକ୍ତମାନେ ଏ ବର୍ଷ ପାଳନ କରୁଛନ୍ତି ଶ୍ରୀରାମ ନବମୀ। ପ୍ରତିବର୍ଷ ମହା ଆଡ଼ମ୍ବରରେ ରାମନବମୀ ପାଳନ ହେଉଥିବା ବେଳେ କିନ୍ତୁ ବିଗତ 2 ବର୍ଷ ହେବ କରୋନା କଟକଣା ପାଇଁ ନିରାଡ଼ମ୍ବରରେ ପାଳନ ଶ୍ରୀରାମ ନବମୀ। ମୁଁ ଶ୍ରୀ ସୁଶୀଲ କୁମାର ରାଉତରାୟ, ପାଲାମଣ୍ଡପ ସ୍ଥିତ ଶ୍ରୀରାମନଗର ରାମ ମନ୍ଦିରର ତତ୍ତ୍ୱାବଧାରକ ଅଛି। ସରକାରଙ୍କର ସମସ୍ତ କୋଭିଡ଼ ନୀତି ନିୟମକୁ ପାଳି ଆଜିର ଆମେ ଆମ ରାମ ମନ୍ଦିର ନୀତିକାନ୍ତି ପାଳନ କରିଛୁ ଏବଂ ପୋଲିସ ପ୍ରଶାସନ ତରଫରୁ ସେମାନେ ବି ସଜାଗ ଅଛନ୍ତି ଏବଂ ତାଙ୍କର ବି ଷ୍ଟାଫ୍ ଏଠି ଉପସ୍ଥିତ ଅଛନ୍ତି ଏବଂ ଠାକୁରଙ୍କର ପ୍ରାୟ ସମସ୍ତ ନୀତିକାନ୍ତି 1:30 ସୁଦ୍ଧା ସରିଗଲାଣି। ଏବେ ଭକ୍ତମାନେ ଯିଏ ଥିଲେ ବାହାରୁ, ଖାଲି ଜଷ୍ଟ ମୁଣ୍ଡିଆ ଟିକେ ମାରିକି ସେ ତାଙ୍କର ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ସମସ୍ତ କୋଭିଡ଼ ନିୟମକୁ ନୀତି ନିୟମ ରଖି ଆମେ ଆମର କାର୍ଯ୍ୟ ସମ୍ପାଦନ ପ୍ରଭୁଙ୍କୁ ନିବେଦନ କରୁଛୁ, ଇଏ ମହାମାରୀ କି ପ୍ରଭୁ ଏ ବିଶ୍ୱରୁ କେମିତି ହଟେଇ ଦିଅ ବୋଲିକି ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ମୀନା କୁମାରୀ ପୃଷ୍ଟି। କୋଉଠି ଆସିଥିଲେ, କୋଉଠି? ରାମଗଡ଼ କନିକା ଛକ। ତାର ସେମିତି ଦର୍ଶନ କରିବାକୁ। ଆଜି ଭକ୍ତ ନାଇଁ, ମିଳିନି ଆଉ। ନନା କହିକି ଇଏ କରିନାହାନ୍ତି, ଦେଖାଇନି। ଅରୁନ୍ଦେ ମାର୍କେଟରୁ ସସ୍ମିତା ସାହୁ କହୁଛି। କରୋନା ଯୋଗୁଁ ଆମେ ତ ମନ୍ଦିରକୁ ଯାଇପାରୁନୁ, ଇଏ କରିପାରୁନୁ। ସେ ଠାକୁରଙ୍କ ବାହାରୁ ଥାଇ ମୁଣ୍ଡିଆ ମାରୁଛୁ। ସମସ୍ତଙ୍କୁ ଭଲ, ସମସ୍ତେ ମାନୁଛୁ। ତେଣୁ ସେଥିପାଇଁ ମନ୍ଦିର ବି ବନ୍ଦ ରହୁଛି। ମାନୁଛୁ, ହାତ ସାନିଟାଇଜ୍ କରୁଛୁ, ମାସ୍କ ବି ଲଗାଉଛୁ। ଭଗବାନଙ୍କ ଉପରେ ଭାଇ ଯାହା ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଠାକୁରଙ୍କୁ ଦର୍ଶନ କରି ଯାଉଛୁ। ଆଉ ଭିତରେ ତ ନାହିଁ, ସବୁ ବନ୍ଦ।